ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଦିନରୁ କହି ଆସୁଛି ଯେ ଏ କଳା କାନୁନ ଭାରତବର୍ଷର କୃଷକଙ୍କର ସର୍ବନାଶ କରିବ ବୋଲି, ଏବଂ ଆଜି ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଯେଉଁ ମତାମତ ଦେଇଛନ୍ତି ଯେ ପୁଣି ଥରେ ଭାରତ ଯଦି ଏ କଳା କାନୁନ ଲାଗୁ ହୁଏ ତାହେଲେ ଭାରତର ଚାଷୀମାନେ ଭାରତର ଜମି ସବୁ ଯେପରି ଭାବରେ ପୂର୍ବ ଦିନରେ ବ୍ରିଟିଶ ସରକାର ନେଇଯାଇଥିଲା ଠିକ୍ ସେହି ପରିସ୍ଥିତି ସୃଷ୍ଟି ହେବ। ସମସ୍ତ ଜମି ଏବଂ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ହାଉସ୍ମାନେ କଣ୍ଟ୍ରୋଲ କରିବେ ଏବଂ ଚାଷୀ ଦାଦନ ଖଟିବାକୁ ବାଧ୍ୟ ହେବେ, ସେମାନଙ୍କ ମୂଲ ଲାଗିବାକୁ ବାଧ୍ୟ ହେବେ ଏବଂ କ୍ରୀତଦାସ ପ୍ରଥା ପୁଣି ଥରେ ଭାରତବର୍ଷରେ ଆରମ୍ଭ ହେବ। ଏଣୁକରି ଏ କଳା କାନୁନକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏ କାନୁନକୁ ଯେତେ ଶୀଘ୍ର ହେବ ଏହାକୁ ଫେରସ୍ତ ନିଆଯାଉ ଏବଂ ପୁଣି ଥରେ ସଂଶୋଧନ କରି ନୂତନ ଭାବରେ କୃଷି କାନୁନ ଅଣାଯାଉ, ସମସ୍ତଙ୍କର ମତାମତ ନେଇ ଏବଂ ସମସ୍ତଙ୍କର ସହଯୋଗ ନେଇକି।